ଦେଇଦିଅ ରାଗ ଯୋଉ ଦେଇଦିଅ ଭଲ ଜିନିଷରେ ରାଗ ସ୍ୱାଦ କାଣା ଦେଖୁଛ ଖାଇସାର ସବୁ ଚିକେନ୍ ହେଇଗଲା ଚାଲୁ ଡ୍ରେସ୍ My God ଖାଇବୁ ଗୋଟେ ଘା ଦେମି ସେଲୁଆ Thank you. Sarang lag ba? Ito dekan. ଖତରା ଲାଗୁଛି ଟିକେ କିଏ ଛୁଆଟେ Cha pesan naik kan bos. क्या ଭଲ ଦିଶୁଛି ସାର୍ଟ ମୁଇଁ ଯେନ୍ କାମ କରୁଛେ ସେ ଜାଗାକେ ମୁଇଁ ଆସିଛେ ପିଲେ ଠିକ୍ ହେଲା ଦେଖମା ଚାଲ ହେଲା Korban munai ho guru. କେବେ ଆସ ରେ ଆମ ପଟେ ହଁ ଏ ଟୁକି ସେଠି ବହୁତ ଅଛନ୍ତି ହଁ ସବୁ ଅଛି गुरु जाएगा आज सांबर साला बैठता है तू घर हाँ खाना खा रहा हूँ आप बंद आपको